ନିଜ ପାଖରେ ଯେତେ ଜ୍ଞାନ କିମ୍ବା ଦକ୍ଷତା ଥିଲେ ସୁଦ୍ଧା ଯଦି ଆପଣଙ୍କ ପାଖରେ ସାହସ ନାହିଁ, ତେବେ ଆପଣ କୌଣସି କାର୍ଯ୍ୟରେ ସଫଳତା ହାସଲ କରିପାରିବେ ନାହିଁ। ତେଣୁ ସବୁ କାମ କରିବା ପୂର୍ବରୁ ଆଗ ନିଜ ସାହସକୁ ଏକାଠି କରି କାମ କରନ୍ତୁ। ଶିକ୍ଷିତ ହେବାର ମାନେ ନୁହେଁ ଯେ କୌଣସି ସ୍କୁଲ କଲେଜରୁ ପଢ଼ି ବହୁତ ନମ୍ବର ରଖି କାହାକୁ ପ୍ରମାଣ ଦେବା। ପ୍ରକୃତ ଶିକ୍ଷିତ ହେବାର ଅର୍ଥ ତ ନିଜ ଜୀବନରେ ଆମର କଥା କହିବାର ଶୈଳୀ, ଆମର ବ୍ୟବହାର, ଆମର ଭାଷା, ଆମର ଚିନ୍ତାଧାରା କେତେ ପରିମାଣରେ ଲୋକଙ୍କୁ ଆଦୃତ ହୋଇପାରୁଛି। ଅସମୟରେ ସହାନୁଭୂତି ଦେଉଥିବା ଲୋକଟି ନୁହେଁ, ବରଂ ଅସମୟରେ ଆପଣଙ୍କ ସାଥିରେ ରହିଥିବା ଲୋକଟିକୁ ହିଁ ଜୀବନର ପ୍ରକୃତ ବନ୍ଧୁ ବୋଲି କୁହାଯାଏ। ମିତ୍ର ହେଉଛି ମନୁଷ୍ୟର ଏପରି ଏକ ଅମୂଲ୍ୟ ରତ୍ନ, ଯାହାର ଉପସ୍ଥିତି ଆଉ ଉପକାରିତା କେବଳ ଭାଗ୍ୟବାନ ବ୍ୟକ୍ତି ହିଁ ଉପଲବ୍ଧି କରିଥାନ୍ତି। ନଇଁଯିବା ନମ୍ରତାର ପରିଚୟ ଦେଇଥାଏ, କିନ୍ତୁ ଭୁଲ ନଥାଇ ବିନା ଆବଶ୍ୟକରେ ବାରମ୍ବାର ନଇଁବାର ନିଜର ଆତ୍ମସମ୍ମାନ ହାନି ହୋଇଥାଏ। ସବୁବେଳେ ଶୂନ ଭଳି ହେବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଶୂନ ତ କୌଣସି ମୂଲ୍ୟ ନଥାଏ, କିନ୍ତୁ ସେ ଯାହା ସହିତ ମିଶିଯାଏ ତାହାର ମୂଲ୍ୟ ନିଶ୍ଚିତ ବଢ଼ାଇ ଦେଇଥାଏ। ଜନ୍ମ ଆଉ ମୃତ୍ୟୁ ମଧ୍ୟରେ ଜୀବନ ହେଉଛି ଏକ ଛୋଟ ବ୍ୟବଧାନ। ତେଣୁ ଏହି ବ୍ୟବଧାନ ମଧ୍ୟରେ ଖୁସି ହେବା, ଅନ୍ୟମାନଙ୍କୁ ଖୁସି କରିବାକୁ ଚେଷ୍ଟା କରିବା, ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରିବା। ଯାହାର ଭଗବାନଙ୍କ ଉପରେ ଭରସା ଆଉ ନିଜ ଉପରେ ବିଶ୍ୱାସ ଅଛି, ତାକୁ ସଂସାରର କୌଣସି ବି ସ୍ଥିତି ବିଚଳିତ କରିପାରିବ ନାହିଁ। ପରିଶ୍ରମର ଫଳ କେବେ ବି ବ୍ୟର୍ଥ ଯାଏନି। ଫଳ ହୁଏତ ଜିତିବାରେ ମିଳିପାରେ, ନଚେତ୍ ଜିତେଇବାର ରାସ୍ତା ଦେଖାଇଥାଏ। ଆଖିରୁ ଝରୁଥିବା ଲୁହ ଓ ନୀରବତା ପଛରେ ଲୁଚି ରହିଥିବା ଦୁଃଖ ବୁଝିପାରୁଥିବା ଭଳି ମଣିଷଟି ଯଦି ଆପଣଙ୍କ ପାଖରେ ଅଛି, ତେବେ ବୁଝିନିଅନ୍ତୁ ଆପଣ ଦୁନିଆରେ ଜଣେ ଭାଗ୍ୟବାନ ମଣିଷ। ଯଦି ତୁମକୁ କେହି ଭଲ ଲାଗିଥାଏ, ତେବେ ଭଲ ସିଏ ନୁହଁ, ଭଲ ତୁମେ, କାରଣ ତାହାଠାରେ ଭଲକୁ ଦେଖିବାର ନଜର ତୁମ ପାଖରେ ଅଛି। ନିଜକୁ ଶକ୍ତିଶାଳୀ ଭାବି ଅନ୍ୟକୁ କମଜୋର ଭାବିବାର ଭୁଲ କେବେ କରନ୍ତୁ ନାହିଁ। ଯଦି ଆପଣଙ୍କ କଥାରେ କିଏ ଚୁପ୍ ରହିଛି, ତାହେଲେ ତାହାର ସରଳତା ହୋଇଥାଏ, କାରଣ କାହାର ସରଳତା ତାହାର କମଜୋର ନୁହେଁ, ତାହାର ସଂସ୍କାର ହୋଇଥାଏ। ଜୀବନର ରାସ୍ତାରେ ଚାଲିବାକୁ ହେଲେ କେତେ ଘାତ ପ୍ରତିଘାତ ସହି ଆଗକୁ ବଢ଼ିବାକୁ ପଡ଼ିବ। ଆଉ ସମସ୍ୟା ଜୀବନର ଶେଷ ନୁହେଁ, ସେଇଠୁ ଏକ ନୂଆ ଜୀବନର ଆରମ୍ଭ ହୁଏ, ଖାଲି ଧୈର୍ଯ୍ୟ ଧରିବା ଆବଶ୍ୟକ। ପ୍ରକୃତରେ ଶତ୍ରୁ ସେ ନୁହେଁ ଯିଏ ତୁମ ସହିତ ଖୋଲାଖୋଲି ଲଢୁଛି, ଅସଲ ଶତ୍ରୁ ହେଉଛି ସିଏ ଯିଏ ତୁମକୁ ମିତ୍ର ଆଚରଣ କରି